ବର୍ଷା ଓ ବନ୍ୟାରେ ବେହାଲ ଅଧା ଭାରତ। ଉତ୍ତରରେ ଦିଲ୍ଲୀ, ହରିୟାଣା, ଉତ୍ତରାଖଣ୍ଡ, ପଶ୍ଚିମରେ ଗୁଜରାଟ, ମହାରାଷ୍ଟ୍ର ଏବଂ ପୂର୍ବରେ ଆସାମ ସମେତ ଓଡ଼ିଶା। ଦେଶର 11ଟି ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି। ସବୁଠି ପ୍ରବଳ ବର୍ଷା ସହ ବନ୍ୟାର ବିଭୀଷିକା। ଲକ୍ଷ ଲକ୍ଷ ଲୋକ ଏବେ ବନ୍ୟା ଘେରରେ। କେଉଁଠି ସହରରେ ବନ୍ୟା ଭଳି ସ୍ଥିତି ତ ଆଉ କେଉଁଠି ପୁରା ଗାଁ ପାଣି ଘେରରେ। ମୌସୁମୀ ଲଘୁଚାପ ପାଇଁ ଅଧା ଭାରତରେ ଏବେ ଭୟଙ୍କର ପାଣିପାଗ ପରିସ୍ଥିତି। ଦେଶର ରାଜଧାନୀରେ ଦିଲ୍ଲୀରେ ପ୍ରବଳ ବର୍ଷାରେ ସ୍ଥିତି ବେହାଲ। ରାଜଧାନୀରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ଲୋକମାନେ ରାସ୍ତା ଜାମ୍ର ସମ୍ମୁଖୀନ ହେଉଛନ୍ତି। ମଦର ଡାଇରୀ ଅଣ୍ଡରପାସ୍, ମୟୂରବିହାର ଫେଜ୍ ଟୁ ଅଣ୍ଡରପାସ୍, ସରାଇକାଲେଖା, ଡିଏନ୍ଡି, ଶଶି ଗାର୍ଡେନରୁ କୋଟଲା, ସେମାପୁରୀରୁ ଦିଲ୍ସାହ ଗାର୍ଡେନ ଅଣ୍ଡରପାସ୍ ଭଳି ଅନେକ ସ୍ଥାନରେ ରାସ୍ତାଗୁଡ଼ିକରେ ଟ୍ରାଫିକ୍ ପରିସ୍ଥିତି ସୃଷ୍ଟି ହୋଇଛି। କେବଳ ଦିଲ୍ଲୀ କି ହରିୟାଣା ନୁହେଁ, ପଶ୍ଚିମ ୟୁପି ଏବଂ ରାଜସ୍ଥାନ ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ମହାରାଷ୍ଟ୍ରର ଉପକୂଳ, ପଶ୍ଚିମ ଏବଂ ମଧ୍ୟଭାଗରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟା ମଧ୍ୟରେ ରାଜସ୍ଥାନରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ରେକର୍ଡ ହୋଇଛି। ଏହା ସହିତ ବିହାର ଓ ଆସାମରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଆସାମରେ ବ୍ରହ୍ମପୁତ୍ର ନଦୀ ଏବଂ ବିହାରରେ ଗଙ୍ଗା, ବାଗମାଟି, ବୁଦ୍ଧ ଗନ୍ଧକ ଭଳି ଅନେକ ପ୍ରମୁଖ ନଦୀ ଅନେକ ସ୍ଥାନରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବିହାରର 16ଟି ଜିଲ୍ଲାରେ 81.59 ଲକ୍ଷ ଲୋକେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ସେପଟେ ଆସାମରେ 56 ଲକ୍ଷରୁ ଅନେକ ଲୋକ ଭୟଙ୍କର ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଦେଶରେ 11ଟି ରାଜ୍ୟରେ ବନ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା 868 ଜଣଙ୍କର ମୃତ୍ୟୁ ହୋଇସାରିଛି। ରିପୋର୍ଟ, ଅର୍ଗସ ନ୍ୟୁଜ।